ଝାଡା କିନ୍ତୁ ମରି ଯାଉନୁ। କେଡେ ଶରଧାରେ ତୋ ନାଁ ଦେଇଥିଲି ଡାଲମା ଆଉ ତା ନାଁ ଦେଇଥିଲି ପାମ୍ପଡ। ତମେ ଦି ଜଣ ନାଁ କରିପାରିଲାନି ସେ ପଡିଶାର ଝିଅ ଡାଲମା ପାମ୍ପଡ କହି ଭାଇରାଲ। ହଇଲୋ ତୁ ପା ସେଇ କଲେଜରେ ପାଠ ପଢୁଛୁ, ସେ ଝିଅ ବି ସେଇ କଲେଜରେ ପାଠ ପଢୁଥିଲା, ତୁ ଭାଇରାଲ ହେଇପାରିଲୁନି, ସେ କେମିତି ଭାଇରାଲ ହେଇଗଲା? ସାବତ ବାପା ମୁଁ ପାଠ ପଢା ଉପରେ ଧ୍ୟାନ ଦିଏ, ମୁଁ ଏସବୁ ଜିନିଷର ମୁଣ୍ଡ ପୁରାଏ ନାହିଁ। ସତୀ ଦେଇ ସିରିଆଲ। ଆଲୋ ତତେ କଲେଜକୁ କାହିଁ ପଠେଇଥିଲି? ପାଠ ପଢିବା ପାଇଁ। ପାଠ ପଢିବା ପାଇଁ? ଆଲୋ ମୁଁ ପଠେଇଥିଲି କଲେଜରେ ଗୋଟେ ବଡ ଲୋକିଆ ଟକା ଦେଖିକି ତାକୁ ପଠେଇକି ବାହା ହେବା ପାଇଁ। ହେଲେ ନା ମୁଁ ପାଠ ପଢିବି, ହସେଇ ଦିଘେଇ କରିବି, ତ ଗୋଷ୍ଠୀରେ ଷଷ୍ଠୀ ପୂଜା କରେ।